ଚମ୍ପୁଆ ବାସଦେବପୁରରେ ଟ୍ରେଲର ଧକ୍କାରେ ମହିଳା ମୃତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା 520 ନମ୍ବର ଜାତୀୟ ରାଜପଥର ବାସଦେବପୁରଠାରେ ରାସ୍ତା କାମରେ ନିୟୋଜିତ ଜଣେ ମହିଳାଙ୍କୁ ଟ୍ରେଲର ମାଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ NHAI ଆମ୍ବୁଲାନ୍ସ ଯୋଗେ ତାକୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ମହିଳା ଜଣକ ହେଲେ କଣ୍ଡରା ଗ୍ରାମର ସରସ୍ୱତୀ ସର୍ଦ୍ଦାର। ଟ୍ରେଲର ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ଚମ୍ପୁଆ ଡାକ୍ତରଖାନାରେ ମହିଳାଙ୍କର ପୋଷ୍ଟମର୍ଟମ୍ ପରେ ପରିବାରକୁ ଚମ୍ପୁଆ ପୋଲିସ ହସ୍ତାନ୍ତରିତ କରିଛି। ବିର ରିପୋର୍ଟ କେଡ଼ି ମିଜୁଡ଼ିଆ।